ହ୍ୟାଲୋ ସାଙ୍ଗମାନେ, ଆଜି ମାଣବସା ଗୁରୁବାର ସେକେଣ୍ଡ ଡେ। ମୁଁ ଏଠି ଅରୁଆ ଚାଉଳ ଆଉ ନଡ଼ିଆ କୋରାକୁ ନେଇକି ଗୋଟେ ବ୍ୟାଟର୍ ପ୍ରିପେୟାର କରିଦେଲି। ମୁଁ ଏଥିରେ ଚିତଉ ପିଠା ପ୍ରିପେୟାର କରିବି, ସେଥିପାଇଁକି ଆ ଦେହରେ ଉଷୁମ ପାଣି ଦିଆଯିବ। ମୁଁ ଉଷୁମ ପାଣି ବସେଇଦେଲି। ବ୍ୟାଟରରେ କିଛି ଲୁଣ ଦେଇକି ଭଲସେ ଗୋଳେଇ ଦେଲି। ବ୍ୟାଟରଟାକୁ ଟିକେ ପତଳା କରିବା ପାଇଁ ଉଷୁମ ପାଣି ଦିଆଯାଉଛି ଆଉ ପିଠାଟା ବି ଭଲସେ ଫୁଲିବ ଆଉ ସଫ୍ଟ ହେବ। ଉଷୁମ ପାଣି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପିଠା ବନେଇବା। ମୁଁ ଏଠି କଡ଼େଇରେ କିଛି ବ୍ୟାଟର ଦେଇକି ଗୋଟେ ଥାଳିଆ ଘୋଡ଼େଇ ଦେଲି। କିଛି ସମୟ ପିଠା ସିଝିଗଲା ପରେ ତାର ଚାରିପଟେ ଉଷୁମ ପାଣି ବୁଲେଇ ଦେଲି, ପିଠାଟା ଯେମିତି ଭଲସେ ଫୁଲିବ। ଦେଖନ୍ତୁ, ଚିତଉ ପିଠା କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ସଫ୍ଟ ବି ହେଇଛି। ମୁଁ ବହୁତ ସାରା ଚିତଉ ପିଠା ବି ବନେଇଦେଲି। ଏବେ ଆଉ ଗୋଟେ ଭୋଗ ପ୍ରିପେୟାର କରିବା, କ୍ଷୀରି ବନେଇବା। ଯେମିତି ଭୋଜିରେ କ୍ଷୀରି ବନାଯାଏ, ମୁଁ ସେଇ ଭଳିଆ ବନେଇନି। ଭଗବାନଙ୍କ ପାଖରେ ଯେମିତି ଭୋଗ ଲାଗିବ, ନର୍ମାଲ୍ କ୍ଷୀରି ବନେଇଛି। ମୁଁ ଏଠି ନୂଆ ଅରୁଆ ଚାଉଳ ନେଇଛି, ଧୋଇକି ରଖିଦେଇଛି। ଗୋଟେ ହାଣ୍ଡିରେ କିଛି ପାଣି ଦେଇକି ଚୁଲିରେ ବସେଇଦେଲି। ପାଣି ଭଲସେ ଫୁଟିଗଲା ପରେ ଅରୁଆ ଚାଉଳ ଦେଇଦେଲି। ଅରୁଆ ଭାତ ଭଲସେ ହେଇଗଲା ପରେ ମୁଁ କିଛି ଭାତ ଆଉ ଗୋଟେ ଜାଗାରେ କାଢ଼ିକି ରଖିଦେଲି। ଆମର ଦହି ଭାତ ବି ଭୋଗ ଲଗାଯିବ, ସେଥିପାଇଁ କାଢ଼ିଦେଲି। ଆଉ କିଛିଟା ଛାଡ଼ିଦେଲି, କ୍ଷୀରି ବନାଯିବ। ଅମୁଲ ଆ ଦେହରେ ଦିଆଯିବ, ସେଥିପାଇଁ ମୁଁ ଉପରେ ଗରମ ପାଣି ବସେଇଦେଲି। କ୍ଷୀରିରେ ମୁଁ ଟିକେ ତେଜପତ୍ର ପକାଇକି ତାକୁ ଟିକେ ଘାଣ୍ଟି ଦେଲି। ପାଣି ଭଲସେ ଉପରେ ଗରମ ହେଇଗଲା ପରେ ମୁଁ ଏଠି 2ରୁ 3 ଚାମଚ ଅମୁଲ ଦେଇକି ଭଲସେ ଅମୁଲ ପାଣିଟା ବନେଇଦେଲି ଆଉ କ୍ଷୀରିରେ ବି ଦେଇଦେଲି। ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ ଚିନି ଦେଇକି ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। କ୍ଷୀରି ଦେଖନ୍ତୁ, ଭଲସେ ଫୁଟିକି ହେଇଗଲାଣି, ବହଳିଆ ବି ହେଇଗଲାଣି। ଲାଷ୍ଟରେ ଟିକେ ଲୁଣ ଦେଇକି କ୍ଷୀରିକି ବି ଓହ୍ଲେଇ ଦେଲି। ଦେଖନ୍ତୁ, କ୍ଷୀରି ବି ତିଆରି ହେଇଗଲା। ଏବେ ଆମେ ଭୋଗ ଲଗାଇବା। ମୁଁ ଚିତଉ ପିଠା, ଦହି ଭାତ ଆଉ କ୍ଷୀରି ଭୋଗ ଲଗେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ବାଏ।